हेलो सांगमाने जय जगन्नाथ वेलकम बैक टू आवर चैनल ओडिया ज्ञान एकेडमी। तो पिला माने आज आम यह वीडियो माध्यम तुम षष्ठ श्रेणी साहित्य सुधा बहिर चतुर्थ पाठ जार ना है ठकी बसिले ठकी जो तार आम आज संपूर्ण प्रश्न उत्तर किपर आज आम सहज और सरल भाव लिखिपर आज आम आलोचना करवा। तो लेट स्टार्ट डेरी न करी चलो आम जल्दी जल्दी लिखिदेव। तो एक नंबर क्वेश्चन क्वेश्चन कौन देख ना तले प्रश्न गुड़िकर ठीक उत्तर ता पाखे तार चिन्ह दे दर्शाओ। घरे घिଅ ମହୁ ବହି ଯାଉଥିଲା ତାର ଅର୍ଥ କଣ? ଘର ଅଧିକ ମହୁ ଥିଲା, ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା, ଘରେ ଲୋକମାନଙ୍କ ଘିଅ ମହୁ ବ୍ୟବସାୟ ଥିଲା, ଘରେ ଲୋକମାନେ ନିର୍ଧନ ଥିଲେ। ଓକେ, ତାର ଠିକ ଉତ୍ତରଟି କୋଉଟା ହେବ ନା ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା। ଓକେ, ଏଇ ଉତ୍ତରଟି ହବ। ତାହେଲେ ତାପରେ 2 ନମ୍ବର କଣ ଦେଲା ନା ମୁଁ ମୁଲେଇଥିବା ଥାଳିଟି ଏପରି କିପରି ସେ ନେଇଗଲା? ଏ ପ୍ରଥମ ବାସନ ବେପାରୀ ପାଟି କରି ଉଠିଲା, କାରଣ ସେ ଜାଣିଥିଲା କଣ ହବ ୟାର ଆନ୍ସର ନା ଥାଳିର ମୂଲ୍ୟ ବହୁତ ଅଧିକ, ଥାଳିର ମୂଲ୍ୟ ବହୁତ କମ, ଥାଳିଟା ଚକଚକିଆ ଓ ଫଟା, ଥାଳିଟି ଆଉ କେହି ନେବେ ନାହିଁ। କାହିଁକି ସେ ନେବେ ନାହିଁ? ସେ କାହିଁ ଜାଣିଥିଲା ଯେ ଥାଳିର ମୂଲ୍ୟ ବହୁତ ଅଧିକ। ଓକେ, ତାହେଲେ ମାନେ ଏଇଟା ପାଖରେ ଆମେ ଷ୍ଟାର ଚିହ୍ନ ଦେବା। ଓକେ, ତାପରେ ଦେଲା ଶୀର୍ଷକ। ତୁମେ ଯେଉଁ କାହାଣୀଟି ପଢ଼ିଲ ତାହାର ନାମ ଠକି ବସିଲେ ଠକିଯିବ ବୋଲି ଦିଆଯାଇଛି। କାହାଣୀଟିର ନାମ ଏପରି କାହିଁକି ଦିଆଗଲା? ଦଳରେ ଆଲୋଚନା କରି ତାହାର କାରଣ ଲେଖ। ଓକେ, ତାର ଦେଖ ତାର ଆନ୍ସର କଣ ହବ ନା ଆମେ ପଢ଼ିଥିବା କାହାଣୀଟିର ନାମ ହେଉଛି ଠକି ବସିଲେ ଠକିଯିବ। ଏହି କାହାଣୀଟିର ଏପରି ନାମକରଣ ହେବାର କାରଣ ହେଉଛି ଆଈ ଏବଂ ନାତୁଣୀକୁ ପ୍ରଥମ ବାସନ ବେପାରୀଟି ଠକିକି ସୁନା ଥାଳିରୁ କମ୍ ଦରରେ ନେଇଯାଇବାକୁ ବସିଥିଲା। ମାତ୍ର ଦ୍ୱିତୀୟ ବାସନ ବେପାରୀଟି ସଚ୍ଚୋଟ ହୋଇଥିବାରୁ ତା ପାଖରେ ଥାଳିର ଉଚିତ ଦର ନଥିଲେ ମଧ୍ୟ ତାର ସଚ୍ଚୋଟ ପଣିଆ ପାଇଁ ଆଈ ତାକୁ ଥାଳିଟିକୁ ଦେଇଦେଲେ ଏବଂ ପରେ ବାକି ଟଙ୍କା ଦେବାକୁ କହିଥିଲେ। ପ୍ରଥମ ବାସନ ବେପାରୀଟି ଅନ୍ୟକୁ ଠକିବାକୁ ଯାଇ ନିଜେ ଠକିଗଲା। ତେଣୁ ଆମେ ପଢ଼ିଥିବା କାହାଣୀଟିର ଏପରି ନାମକରଣ କରାଯିବାର ଯଥାର୍ଥତା ଅଟେ। ଓକେ, ତାର ଦେଖ ନେକ୍ସଟ କ୍ୱେଶ୍ଚନ କଣ ରହିଲା ନା ବାସନ ବେପାରୀଟି ପ୍ରଥମ ଥର ଥାଳିକୁ କମ୍ ଦରରେ ନେବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେ ପୁଣି ଥରେ ଥାଳିଟିକୁ ନେବାକୁ ଆସିଲା ତାର ଦର କାହିଁକି ବଢ଼ାଇ ଚାଲିଲା? ଉତ୍ତରରେ ଆମେ ଲିଖିବା ନା ବାସନ ବେପାରୀଟି ପ୍ରଥମ ଥର ଆସିକି ଥାଳିଟିକୁ କମ୍ ଦରରେ ନେବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେ ପୁଣି ଥରେ ଥାଳିଟିକୁ ନେବାକୁ ଆସିଲା ସେତେବେଳେ ସେ ଥାଳିର ଦର ବଢ଼ି ଚାଲିଲା, କାରଣ ସେ ଜାଣିଥିଲା ଯେ ଥାଳିଟି ଖାଣ୍ଟି ସୁନାରେ ତିଆରି, ଯାହାର ଦାମ ଲକ୍ଷେ ଟଙ୍କା ହେବ। ତେଣୁ ସେ ତେଣୁକରି ଦର ବଢ଼ାଇ 100 ଟଙ୍କା ପର୍ଯ୍ୟନ୍ତ ଚାଲିଥିଲା, ଯାହା ଫଳରେ ସେ ଆଈ ଓ ନାତୁଣୀକୁ ଏଠି ଠକି ସୁନା ଥାଳିଟିକୁ ନେଇଯିବ ବୋଲି ଭାବିଲା। ଓକେ, ନେକ୍ସଟ ଚାଲ କଣ ଅଛି ନା ଗଦ୍ୟାଂଶର ଉପରେ ଆଲୋଚନା କର। ଏଇଟା ଆମର ଆସିଗଲା ସରଳାର୍ଥ। ଓକେ, ଦେଖ ଆମେ କଣ ଦେଲା ନା କାହାଣୀଟିରୁ ବାଛି କିଛି ବାକ୍ୟ ନିମ୍ନ ଦିଆଯାଇଛି ସେଗୁଡ଼ିକ ପଢ଼, ତା ଉପରେ ଆଲୋଚନା କରି ଲେଖ। ଓକେ, ପ୍ରଥମ ପ୍ରଶ୍ନ କଣ ରହିଲା ନା ସେମାନେ ସୁନା ଥାଳିରେ ଖାଉଥିଲେ। ଓକେ, ଉତ୍ତର ଆମେ ଲିଖିବା ନା ସେମାନେ ଖାଉଥିଲେ। ଓକେ, ତାହେଲେ ଲିଖିବା ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିରେ ଠକି ବସିଲେ ଠକିଯିବ ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ବଂଶୀଧର ଦାସ ଆଈ ନାତୁଣୀଙ୍କ ଅତୀତର ସମୃଦ୍ଧି ବିଷୟରେ ବର୍ଣ୍ଣନା କରିଛନ୍ତି। ସମୟ ସବୁବେଳେ ସମାନ ନଥାଏ। ବର୍ତ୍ତମାନ ଯେଉଁ ଆଈ ନାତୁଣୀ ଦୁଃଖରେ ଅଛନ୍ତି, ଅତୀତରେ ସେମାନଙ୍କ ଅବସ୍ଥା ଅତି ରାଜକୀୟ ଥିଲା। ସେମାନଙ୍କ ପୁଅମାନେ ବ୍ୟବସାୟ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସେମାନଙ୍କ ସମୃଦ୍ଧି ଏତେ ଥିଲା ଯେ ସେମାନେ ସାଧାରଣ ବାସନ ବଦଳରେ ସୁନା ଥାଳି ବ୍ୟବହାର କରୁଥିଲେ। ଉକ୍ତ ପ୍ରସଙ୍ଗଟି ସେମାନଙ୍କର ଐଶ୍ୱର୍ଯ୍ୟ ଓ ଉଚ୍ଚ ସାମାଜିକ ସ୍ଥିତିକୁ ଦର୍ଶାଉଛି। ଓକେ, ନେକ୍ସଟ ଦେଖ ନେକ୍ସଟ କ୍ୱେଶ୍ଚନ କଣ ରହିଲା। ହେ, ଏଇଟା ଗୋଟେ ନିଜର ଚିକ୍, ୟାକୁ ପୁଣି ମୁଲେଇବି? ଓକେ, ତାର ଆନ୍ସର ଦେଖ କଣ ଲେଖିଲା ନା ହେ ମୁଲେଇବି। ଓକେ, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଠକି ବସିଲେ ଠକିଯିବ ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ବଂଶୀଧର ଦାସ ବାସନ ବେପାରୀର ଛନ୍ଦ କପଟ ଓ ଠକାମୀ ମନୋଭାବ ପ୍ରକାଶ କରିଛନ୍ତି। ପ୍ରଥମେ ବେପାରୀ ଜଣକ ଅତି ଚତୁର ଓ ଲୋଭୀ ଥିଲେ। ସେ ଥାଳିଟିକୁ ପରୀକ୍ଷା କରିବା ପରେ ଜାଣିଲେ ଯେ ଏହା ଖାଣ୍ଟି ସୁନାର, କିନ୍ତୁ ସେ ବୁଢ଼ୀଟିକୁ ଠକିବା ପାଇଁ ଅଭିନୟ କରି କହିଲେ ଯେ ଏହା ଏକ ଚିକ୍‌ଚିକ୍ ବା ଅଦରକାରୀ ଜିନିଷ। ସେ ଥାଳିଟିକୁ ଉପହାସ କରି କହେ ଯେପରି ବୁଢ଼ୀ ତାର ପ୍ରକୃତ ମୂଲ୍ୟ ଜାଣିପାରିବ ନାହିଁ ଏବଂ ସେ ତାକୁ ଅତି ସାମାନ୍ୟ ଦାମରେ ଦେଖ ନେକ୍ସଟରେ କଣ ଦେଲା ନା ବାପ, ତୁମେ ଯେଉଁ ସତ ପଦ କହିଲ ସେ ପଦକ ଲକ୍ଷେ। ଓକେ, ତାର ଦେଖ ଆନ୍ସର କଣ ଲେଖିବା ନା ବାପା ... ଲକ୍ଷେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଠକି ବସିଲେ ଠକିଯିବ ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ବଂଶୀଧର ଦାସ ସାଧୁତା ଓ ସତ୍ୟତାର
ମହିମା ବର୍ଣ୍ଣନା କରିଛନ୍ତି। ଓକେ, ଦ୍ୱିତୀୟ ବାସନ ବେପାରୀ ଜଣକ ଅତ୍ୟନ୍ତ ସଚ୍ଚୋଟ ଥିଲେ। ସେ ଥାଳିର ଅସଲ ରହସ୍ୟ ଜାଣିବା ପରେ ସେ ବୁଢ଼ୀକୁ ଠକିବା ପରିବର୍ତ୍ତେ ସତ କଥା କହିଦେଲେ ଯେ ଏହା ସୁନା ଥାଳି ଏବଂ ଏହାର ଦାମ ପ୍ରାୟ 1,00,000 ଟଙ୍କା ହେବ। ବୁଢ଼ୀ ଅନୁଭବ କଲେ ଯେ ଧନ ସମ୍ପଦ ଅପେକ୍ଷା ଜଣେ ମନୁଷ୍ୟର ସାଧୁତା ଓ ସତ୍ୟବାଦିତା ଅଧିକ ମୂଲ୍ୟବାନ। ତେଣୁ ସେ କହିଲେ ଯେ ବେପାରୀର ଶତପଦୀକ 1,00,000 ଟଙ୍କା ଠାରୁ ବି ବଡ଼। ଓକେ, ଏତିକି ଥିଲା ତାର ଆନ୍ସର। ତାର ନେକ୍ସଟ ଦେଖ, ନେକ୍ସଟ ସରଳ ଅର୍ଥ କଣ ରହିଲା ନା ବୁଢ଼ୀଟିର କଥା ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ଓକେ, ଉତ୍ତର ଆମେ ଲେଖିବା କଣ ନା ବୁଢ଼ୀଟିର ଡର ଝରି ପଡ଼ିଲା। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ପଠିତ ଠକି ବସିଲେ ଠକିଯିବା ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ବଂଶୀଧର ଦାସ ସାଧୁ ବେପାରୀର କୋମଳ ହୃଦୟ ଓ ମାନବିକ ସମ୍ବେଦନଶୀଳତାର ଏକ ଜୀବନ୍ତ ଚିତ୍ର ବର୍ଣ୍ଣନା କରିଛନ୍ତି। ସାଧୁ ବାସନ ବେପାରୀଟି ଯେତେବେଳେ ଅଧିକ ବୃଦ୍ଧା ଆଈଙ୍କ ମୁହଁରୁ ତାଙ୍କର ପରିବାରର ଅତୀତ ସମୃଦ୍ଧ ଓ ବର୍ତ୍ତମାନର ଅତି ଦୟନୀୟ ଦରିଦ୍ରର କାରୁଣ କାହାଣୀ ଶୁଣିଲା, ସେତେବେଳେ ସେ ଦୁଃଖରେ ଅଭିଭୂତ ହୋଇ ପଡ଼ିଥିଲା। ଗଳ୍ପ ଅନୁସାରେ ଆଈ ଓ ନାତୁଣୀ ଦିନେ ଅତି ସମ୍ଭ୍ରାନ୍ତ ଓ ଧନୀ ପରିବାରର ଲୋକ ଥିଲେ। ପେଟ ବିକଳରେ ସେମାନେ ଘରର ଶେଷ ଓ ସମ୍ପତ୍ତି ସୁନା ଥାଳିକୁ ବିକ୍ରି କରିବାକୁ ବସିଛନ୍ତି। ସାଧୁ ବେପାରୀ ଜଣକ କେବଳ ବ୍ୟବସାୟର ଲାଭ ଚାହୁଁନଥିଲା, ଭିତରେ ଜଣେ ଦୟାଳୁ ମଣିଷ ରହୁଥିଲା। ସେ ଏତେ ବଡ଼ ଘରର ମହିଳା ଆଜି ସାମାନ୍ୟ ଖାଦ୍ୟ ପାଇଁ ନିଜର ସ୍ଥିତିକୁ ବିକ୍ରି କରୁଛନ୍ତି, ଏହା ଜାଣିବା ପରେ ବେପାରୀର ହୃଦୟ ତରଳିଗଲା। ପରେ ଦୁଃଖକୁ ନିଜର ମନେକରି ତା ଆଖି ଆପେ ଆପେ ଲୁହ ଝରି ଆସିଲା। ଓକେ, ଏତିକି ଥିଲା ଆନ୍ସର। ତାପରେ ଦେଖ ନେକ୍ସଟ ସରଳ ଅର୍ଥ କଣ ରହିଲା ନା ପଡ଼ିଶା ଲୋକ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ଓକେ, କଣ ରହିଲା ଉତ୍ତର ଲେଖିବା ଆମେ ପଡ଼ିଶା ଲୋକ ନାହିଁ। ତାପରେ ଲେଖିବା ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଠକି ବସିଲେ ଠକିଯିବା ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ବଂଶୀଧର ଦାସ ଠକ ବେପାରୀର ଅତ୍ୟକ ଲୋଭ ତାର ପରିଣାମକୁ ବର୍ଣ୍ଣନା କରିଛନ୍ତି। ପ୍ରବନ୍ଧର ଶେଷ ପର୍ଯ୍ୟାୟରେ ପ୍ରଥମ ବେପାରୀ ସୁନା ଥାଳିଟିକୁ ହାତେଇବା ପାଇଁ ବୁଢ଼ୀ ପାଖରେ ଯେଉଁ ଦରଦାମ କରୁଥିଲା, ତାହା ପଡ଼ୋଶୀମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। ପ୍ରଥମ ବେପାରୀଟି ଅତି ବୃଦ୍ଧ ଥିଲା। ସେ ପୂର୍ବରୁ ସୁନା ଥାଳିଟିକୁ ଚିଜ୍ କହି ଶସ୍ତାରେ ନେବାକୁ ଚାହିଁ ଠକିବାକୁ ବସିଥିଲା। କିନ୍ତୁ ଯେତେବେଳେ ସେ ଜାଣିଲା ଯେ ଥାଳିଟି ଅନ୍ୟ ବେପାରୀ ନେଇଯାଇଛି, ସେ ଲୋଭରେ ପାଗଳ ହୋଇଉଠିଲା। ସେ ଭାବୁଥିଲା କାଳେ ବୁଢ଼ୀଟି ପାଖରେ ଥାଳିଟି ଥାଇପାରେ, ତେଣୁ ସେ ଟଙ୍କେ 2 ଟଙ୍କା କହୁଥିବା ଲୋକଟି ହଠାତ୍ 100 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ାଇ ପାଟିକଲା। ପଡ଼ିଶା ଘର ଲୋକମାନେ ଥାଳିଟି ସୁନାର ବୋଲି ଜାଣି ନଥିଲେ। ସେମାନଙ୍କ ଆଖିରେ ତାହା ଏକ ମଇଳା ଓ ପୁରୁଣା ଥାଳି ଥିଲା। ତେଣୁ ଗୋଟିଏ ଅଦରକାରୀ ଥାଳି ପାଇଁ ବେପାରୀ କାହିଁକି ଏତେ ଟଙ୍କା ଦେବାକୁ ପାଗଳ ହେଉଛି, ତାହା ସେମାନଙ୍କୁ ଅଡ଼ୁଆ ଲାଗିଲା। ଓକେ, ତାର ଦେଖ କଣ ହେଲା ନା ଚିନ୍ତା କରିବା। କାହାଣୀଟିକୁ ପୁଣି ଥରେ ପଢ଼, ନିମ୍ନରେ ଯାଇଥିବା ବାକ୍ୟଗୁଡ଼ିକୁ ବୁଝି ଲେଖ। ଓକେ, ଦେଲା କଣ ନା ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି। ବୁଢ଼ୀ ଏଥର ତାର ଗଲା ଦିନର କଥା କହିଗଲା। ଏସବୁ ଶୁଣି ବେପାରୀ ଆଖିରେ ଲୁହ ଝରିଗଲା। ଏଥିରୁ ଜଣାଗଲା ଯେ ଆଈ ନାତୁଣୀ ଦୁଃଖରେ ଥିଲେ। ବାସନ ବେପାରୀ ମଧ୍ୟ ସେମାନଙ୍କ କଥା ଶୁଣି ଦୁଃଖ ଅନୁଭବ କଲା। ତୁମେ କୁହ, ଆଈ ନାତୁଣୀଙ୍କ ଦୁଃଖ ଅନୁଭବ ଏବଂ ବାସନ ବେପାରୀର ଦୁଃଖ ଅନୁଭବ ମଧ୍ୟରେ ପାର୍ଥକ୍ୟ କଣ? ଓକେ, ଉତ୍ତର ଆମେ ଲେଖିବା। ଦେଖ କଣ ନା ଆଈ ନାତୁଣୀଙ୍କର ଦୁଃଖ ନିଜର ବର୍ତ୍ତମାନର ଦରିଦ୍ର, ଖାଦ୍ୟାଭାବ ଏବଂ ଅତି ସ୍ମୃତି ଯୋଗୁଁ। ସଚ୍ଚୋଟ ବାସନ ବେପାରୀର ଦୁଃଖ ନିଜ ପାଇଁ ନଥିଲା, ତାହା ଥିଲା ଆଈ ନାତୁଣୀଙ୍କ କରୁଣ ଅବସ୍ଥା ଦେଖି ଉପୁଜିଥିବା ସହାନୁଭୂତି ଓ ନିଃସ୍ୱାର୍ଥପର ଦୁଃଖ। ଓକେ, ଦେଖ ତାପରେ କଣ ହେଲା ନା ଦିନଚର୍ଯ୍ୟା କଣ ନା କାହାଣୀଟି ପଢ଼ି ତୁମେ ଆଈ ନାତୁଣୀଙ୍କ ଦିନ କିପରି କଷ୍ଟରେ କାଟୁଥିଲେ ସେ ବିଷୟରେ ଜାଣିପାରିଲ। ସେଭଳି ବିଭିନ୍ନ ଗରିବ ଅସହାୟ ଲୋକଙ୍କ ଜୀବନ କିପରି ବିତୁଥିବ, ତାହା ଅନୁମାନ କରି ପାରୁଥିବ। ଏଭଳି ଜଣେ ବ୍ୟକ୍ତିଙ୍କ ଦିନଚର୍ଯ୍ୟା ବିଷୟରେ ଚିନ୍ତା କରି ଲେଖ। ଓକେ, ଆମେ ଲେଖିବା କଣ ନା ଜଣେ ଅସହାୟ ଗରିବ ବ୍ୟକ୍ତିଙ୍କ ଦିନ ଅତ୍ୟନ୍ତ କଷ୍ଟକର ଅଟେ। ସେ ସକାଳୁ ଉଠିବା ମାତ୍ରେ ତାଙ୍କ ମନରେ ପ୍ରଥମେ ଚିନ୍ତା ଆସେ, ଆଜି ମୁଠାଏ ଖାଇବାକୁ ମିଳିବ ତ? ସେ ସାରା ଦିନ ଶାରୀରିକ ପରିଶ୍ରମ କରନ୍ତି କିମ୍ବା କାମ ସନ୍ଧାନରେ ବୁଲନ୍ତି। ଖରା, ବର୍ଷା ବା ଶୀତର କଷ୍ଟ ସହିବା ମାତ୍ରେ ସେ ପର ଦୁଆରେ ଲାଗି କିଛି ରୋଜଗାର କରନ୍ତି। ସନ୍ଧ୍ୟାରେ ଯଦି କିଛି ମିଳେ, ତେବେ ଚୁଲି ଜଳେ, ନଚେତ୍ ପାଣି ପିଇ ଶୋଇବାକୁ ପଡ଼େ। ଓକେ,
ଏତିକି ଥିଲା ଆମର ଦିନଚର୍ଯ୍ୟାର ଉତ୍ତର। ତାପରେ ଖ ନମ୍ବର ଦେଖ କଣ ଦେଇଛି ନା ତୁମ ସକାଳୁ ଉଠି ଶୋଇବା ଯାଏଁ କିପରି ଦିନ ବିତାଅ ତାହା ଖାତାରେ ଲେଖ। ଓକେ, ଉତ୍ତର ଲେଖିବା ଆମେ କଣ ନା ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରେ। ମୁଁ ନିତ୍ୟକର୍ମ ସାରି କିଛି ସମୟ ବ୍ୟାୟାମ ପ୍ରାର୍ଥନା କରେ। ତାପରେ ମୁଁ ମୋର ପାଠ ପଢେ। ଖାଇସାରି ବିଦ୍ୟାଳୟ ଯାଏ। ସ୍କୁଲରୁ ଫେରିବା ପରେ କିଛି ସମୟ ଖେଳାଖେଳି କରେ। ସନ୍ଧ୍ୟାରେ ପୁଣି ପାଠ ପଢେ ଏବଂ ରାତିରେ ପରିବାର ଲୋକଙ୍କ ସହ ଖାଇସାରି ଠିକ ସମୟରେ ଶୋଇବାକୁ ଯାଏ। ଓକେ, ତାପରେ କାହାଣୀର ରଚନା ଶୈଳୀ। ଉକ୍ତ କାହାଣୀରେ କେଉଁ କେଉଁ କଥାକୁ ତୁମେ ପସନ୍ଦ ଲାଗିଲା ତାହା ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଓକେ, ଉତ୍ତର ଲେଖିବା ମତେ କାହାଣୀର ଏଇ କଥାଟି ବହୁତ ପସନ୍ଦ ଲାଗିଲା ଯେଉଁଠି ବୁଢ଼ୀ କହିଲେ ବାପ ତୁମେ ଯେଉଁ ଶତପଦକ କହିଲ ସେ ପଦକ ଲକ୍ଷେ। ଏହା ଦର୍ଶାଏ ଯେ ଦୁନିଆରେ ଟଙ୍କା ପଇସା ସବୁକିଛି ନୁହେଁ, ମଣିଷର ସାଧୁତା ହିଁ ଅସଲ ସମ୍ପତ୍ତି। ଓକେ, ଏତିକି ଲେଖିବା। ତାପରେ ଦେଲା ଖ ନମ୍ବର ନା ପଢିଥିବା କାହାଣୀଟି ତୁମକୁ କାହିଁକି ଭଲ ଲାଗିଲା ତାହା ଦଳରେ ଆଲୋଚନା କରି ଲେଖ। ଓକେ, ଉତ୍ତରରେ ଆମେ ଲେଖିବା ଏହି କାହାଣୀଟି ଭଲ ଲାଗିବାର କାରଣ ହେଉଛି ଏହାର ନୈତିକ ଶିକ୍ଷା। କାହାଣୀଟି ଅତି ସରଳ ଭାଷାରେ ବୁଝାଇ ଦେଇଛି ଯେ ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ମଣିଷ ନିଜେ ହିଁ କ୍ଷତି ସହେ। ଏଥିସହିତ ସାଧୁତା ଓ ମାନବିକତାର ବଜାୟ କିପରି ହୁଏ ତାହା ଏଥିରେ ଅତି ସୁନ୍ଦର ଭାବେ ବର୍ଣ୍ଣିତ। ଓକେ, ପିଲାମାନେ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଯଦି ତୁମେ ଏଇ ସମ୍ପୂର୍ଣ୍ଣ ପିଡିଏଫ୍ ଟି କେତେ ସୁନ୍ଦର ହେଇଛି, ବହୁତ କଷ୍ଟରେ ବନା ହେଇଛି, ଯଦି ତମେ ଏଇ ପିଡିଏଫ୍ ଟି ମାନେ ତମେ ଫ୍ରିରେ ପାଇବାକୁ ଚାହୁଁଛ ଅତି ସହଜରେ, ତମେ ତାହେଲେ ଆମ ଟେଲିଗ୍ରାମ ମାନେ ଯୋଉ ଡେସ୍କ୍ରିପସନରୁ ଲିଙ୍କ ଆଣି ଟେଲିଗ୍ରାମରେ ଜଏନ୍ ହୁଅ। ଆଉ ସେଠି ସମସ୍ତ ପିଡିଏଫ୍ ଅଛି, ସବୁଦିନର ପିଡିଏଫ୍ ଟା ସହଜରେ ମିଳିଯାଉଛି। ତମେ ସେଠୁ ଆରାମସେ ଲେଖିପାରିବ। ଓକେ, ତାର ଦେଖ ତାପରେ ପ୍ରଶ୍ନ କଣ ଦେଲା ନା ରୂଢିର କ ନମ୍ବରରେ କଣ ଦେଲା ନା କାହାଣୀରୁ ବାଛି କିଛି ରୂଢି ତଳେ ଦିଆଯାଇଛି, ସେଗୁଡିକ ହେଲା ଖାଣ୍ଟି ସୁନା। ଓକେ ଓକେ, ଏଥିରେ ଦେଲା ପଲରେ ପଲ ଖାଣ୍ଟି ଏପରି ବ୍ୟବହାର ହୋଇଛି ତାହା ଲକ୍ଷ୍ୟ କର। ରୂଢି ଗୁଡିକ ବ୍ୟବହାର କରି ନିଜର ମନରୁ ବାକ୍ୟ ଲେଖ। ଓକେ, ମନରୁ ବାକ୍ୟ କଣ ଲେଖିବେ ନା ପାଲରେ ପକାଇବା। ଓକେ, ଠକ ଲୋକମାନେ ମିଠା ମିଠା କଥା କହି ସାଧାରଣ ଲୋକଙ୍କୁ ନିଜ ପାଲରେ ପକାଇ ଦିଅନ୍ତି। ଓକେ, ତାର କଣ ହେଲା ନା ଖାଣ୍ଟି ସୁନା, ମୋ ସାଙ୍ଗର ହୃଦୟ ଖାଣ୍ଟି ସୁନା ପରି ପବିତ୍ର ଅଟେ। ତାରେ ଆଖି ଝଲସିବା, ମହାପ୍ରଭୁ ଜଗନ୍ନାଥଙ୍କୁ ରତ୍ନବେଦୀରେ ଦେଖି ଆଖି ଝଲସି ଉଠିଲା। ତାରେ ଦର ହାଙ୍କିବା, ପର୍ବପର୍ବାଣୀ ସମୟରେ ବ୍ୟବସାୟୀମାନେ ନିଜର ମନ ଇଚ୍ଛା ଦର ହାଙ୍କନ୍ତି। କଥା ପଦକ ଲକ୍ଷେ। ଓକେ, କଥା ପଦକ ଲକ୍ଷେ, ଗୁରୁଜନମାନେ ଦେଇଥିବା ଉପଦେଶର କଥା ପଦକ ଲକ୍ଷେ ସହ ସମାନ। ଓକେ, ତାର ଦେଲା କଣ ନା କାହାଣୀର ଚିତ୍ର। ଠକି ବସିଲେ ଠକଯିବ କାହାଣୀର ଚାରିଟି ଚରିତ୍ର ଅଛନ୍ତି, ସେମାନଙ୍କ ଗୁଣ ବର୍ଣ୍ଣନା କରୁଥିବା ଶବ୍ଦ ସମ୍ପର୍କରେ ଚିନ୍ତା କର ଓ ତଳେ ଦେଇଥିବା କୋଠରୀରେ ଲେଖ। ଓକେ, ଆଈର କଣ କଣ ଥିଲା, ଆଈ କୋଉ ଭଳିଆ ଥିଲା, ତାର ସ୍ୱଭାବ କୋଉ ଭଳିଆ ଆମେ ବର୍ତ୍ତମାନ ଲେଖିବା। ଆଈ କଣ କଣ ଥିଲା, ଏଠି ଆମେ ଲେଖିବା କଣ ନା ଆଈ ଥିଲା ଅଭିଜ୍ଞ, ତାପରେ ସରଳ, ତାପରେ ଦୁଃଖୀ। ଓକେ, ତାପରେ ନାତୁଣୀ କୋଉ ଭଳିଆ ଥିଲା, ଗୋଟେ ଦେଇଛି ନିରୀହ, ତାପରେ ଥିଲା ଦୁଃଖୀ, ତାପରେ ଅନଭିଜ୍ଞ, ଆଉ ଗୋଟେ ହଉଛି ସରଳ। ଓକେ, ତାର ଥିଲା ପ୍ରଥମ ବାସନ ବେପାରୀ। ପ୍ରଥମ ବାସନ ବେପାରୀ କିପରି ଥିଲା, ତାର ପ୍ରଥମ ବାସନ ବେପାରୀଟା ଥିଲା ଚୋଠା, ଗୋଟେ ଦେଇଦେଇଛି। ତାପରେ ଆଉ ତିନିଟା ହବ କଣ ନା ଲୋଭୀ ଥିଲା, ଠକ ଥିଲା, ଆଉ ଫନ୍ଦି ଫିକର ବାଲା ଥିଲା। ଓକେ, ତାର ଦେଇଦେଇଛି ଦ୍ୱିତୀୟ ବାସନ ବେପାରୀ। ଦ୍ୱିତୀୟ ବାସନ ବେପାରୀ କିପରି ଥିଲା ନା ଦୟାଳୁ ଥିଲା, ହୃଦୟବାନ ଥିଲା, ସତ୍ୟବାଦୀ ଥିଲା ଓ ସଚୋଟ ଥିଲା। ଓକେ, ଏତିକି ଥିଲା ଆମର ସମସ୍ତ ପ୍ରଶ୍ନର ଆନ୍ସର। ଓକେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଓକେ, ତମେ ଟେଲିଗ୍ରାମ ଚ୍ୟାନେଲଟାକୁ ଯାଇକି ଜଏନ୍ କରିଦେବ, ଯାହାଫଳରେ କି ସେଠି ସମସ୍ତ ପିଡିଏଫ୍ ଟି ଥିବ ଟୋଟାଲ। ଯଦି ଭିଡ଼ିଓଟି ତମର କୌଣସି କାମରେ ଲାଗିଥାଏ, ତେବେ ପିଲାମାନେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଓ ତମ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଓକେ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।